ଚଳିତ ବର୍ଷ ପଡ଼ିଆବାହାଲି ଦୁର୍ଗାପୂଜା ବହୁ ଜାକଜମକରେ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ପୂର୍ଣ୍ଣାଙ୍ଗ ଆଲୋଚନା କରାଯାଇ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପଡ଼ିଆବାହାଲ ଦୁର୍ଗାପୂଜା କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିବାରୁ ପୂଜା ପାର୍ବଣରେ ସମଗ୍ର ଧରାମାଟି ହସି ଉଠିବ। ଦୁର୍ଗାପୂଜା ସହିତ ଏହି ଅଞ୍ଚଳରେ ବୈଶିଷ୍ଟ୍ୟ ରହୁଥିବା ରାମଲୀଳାକୁ ଅଧିକ ଆକର୍ଷଣୀୟ କରାଯାଇ ରାବଣ ପୋଡ଼ି, ଆତସବାଜିକୁ ମଧ୍ୟ ନୂଆ ରଙ୍ଗରେ ସାମିଲ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସୁବର୍ଣ୍ଣ ଜୟନ୍ତୀକୁ ଏକ ମହୋତ୍ସବରେ ପାଳନ କରିବା ନେଇ ଆଲୋଚନା ହେବା ସହ ରାମାୟଣ ପାରାୟଣ, ରାଜ୍ୟରେ ବିଭିନ୍ନ ଲୋକନୃତ୍ୟ, ପାଲା, ସଂକୀର୍ତ୍ତନ, ହାସ୍ୟରସ, ଦେବଦାସୀ ନୃତ୍ୟ, ଦଣ୍ଡ, ଘୁଡ଼କା, ଭରବା ନାଚ ସହିତ ମେଲୋଡ଼ି, ଭଜନ ସମାରୋହ ପ୍ରଭୃତି କାର୍ଯ୍ୟକ୍ରମ ଅକ୍ଟୋବର 20 ତାରିଖ ବେଳବରଣରୁ 24 ତାରିଖ ପୂର୍ଣ୍ଣାହୁତି, ରାବଣବଧ ଓ ରାବଣ ପୋଡ଼ି ଯାଏଁ 5 ଦିନ ଧରି ଏହି ମହୋତ୍ସବ ପାଳନ ପାଇଁ ଆଜି ସଭାପତି ସୁବୋଧ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇବ ଓ ଏଥିରେ ଦୁର୍ଗାଦେବୀଙ୍କ ସମ୍ପର୍କରେ ବିଭିନ୍ନ ଆଲେଖ୍ୟ ସହିତ ପଡ଼ିଆବାହାଲ ଦୁର୍ଗା ପୂଜାକୁ ନେଇ ବିଭିନ୍ନ ଅନୁଭୂତିକୁ ନେଇ ଲେଖକମାନଙ୍କଠାରୁ ଲେଖା ଆହ୍ୱାନ କରାଯାଇଛି। ସ୍ମରଣିକା ପାଇଁ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ସମ୍ପାଦକ, ସ୍ମରଣିକା, ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ, ପଡ଼ିଆବାହାଲ, ସମ୍ବଲପୁର ଠିକଣାରେ କିମ୍ବା 9437405455 ଓ 9437402893 ଅଶୋକ କୁମାର ପୁରୋହିତଙ୍କ ହ୍ୱାଟ୍ସଆପ୍ରେ ଲେଖା ପଠାଇବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ ରାବଣ ଭୂମିକାରେ କୁସୁମୀର ବିଭୂତି ପଟେଲ ଅଭିନୟ କରିବାକୁ ନିଜର ସମ୍ମତି ପ୍ରଦାନ କରିଛନ୍ତି। ଆଜିର ସଭାରେ ରାମଲୀଳାର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମିଶ୍ର, ଉପସଭାପତି ଆଶୁତୋଷ ପଣ୍ଡା, ହରିହର ନାୟକ, ରବିନାରାୟଣ ବେହେରା, ସମ୍ପାଦକ ଅଶୋକ ରାୟ, ରବିନାରାୟଣ ବେହେରା, ଅଶୋକ କୁମାର ପୁରୋହିତ, ବିଜୟ ମେହେର, ମନୋଜ ସାହୁ, ରାଧାମୋହନ ଷଡ଼ଙ୍ଗୀ, ଶରତ ସାହୁ, ନନ୍ଦିକିଶୋର ସାହୁ, ମିତ୍ରଭାନୁ ପ୍ରଧାନ, ଆନନ୍ଦ କୁମାର ପଣ୍ଡା, ଅକ୍ଷୟ କୁମାର ନାୟକ, ଅମୂଲ୍ୟ ପୂଜାରୀ, ପ୍ରମୋଦ ମଗର, ଦୁର୍ଗେଶ ସାହୁ, ଅଭିଷେକ ବଡ଼ପଣ୍ଡା, ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖଙ୍କ ସହିତ ଯୋଗ ନେଇ ସୁବର୍ଣ୍ଣ ଜୟନ୍ତୀକୁ ଆକର୍ଷଣୀୟ ଓ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ସହିତ ଏହାକୁ ରାତ୍ର 10ଟା ମଧ୍ୟରେ ସୀମିତ ରଖିବାକୁ ଧାର୍ଯ୍ୟ କରାଯାଇଛି। ଆୟୋଜିତ ମହୋତ୍ସବରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କ ସହିତ କ୍ଷମତାରେ ରହିଥିବା ବିଭିନ୍ନ ଜନପ୍ରତିନିଧି, ବିଭିନ୍ନ ଦଳର ରାଜନୈତିକ ନେତା, ବୁଦ୍ଧିଜୀବୀ, ବାହାରେ ରହୁଥିବା ଅଞ୍ଚଳର ବିଭିନ୍ନ ବାସିନ୍ଦାମାନଙ୍କୁ ନିମନ୍ତ୍ରଣ କରିବା ସହିତ ପୁରୁଖା ଉଦ୍ୟୋକ୍ତା ଓ ତାଙ୍କ ପରିବାରକୁ ସମ୍ବର୍ଦ୍ଧିତ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।